ଆଜି ଆମେ ଏମିତି ଯୁଗରେ ବସବାସ କରୁଛୁ, ସାମାନ୍ୟ ନୋଟିଫିକେସନ୍ ମଧ୍ୟ ଆମ ମନରେ ଭୟ ଜାଗ୍ରତ କରୁଛି। କାଳେ ମୁଁ କିଛି ମିସ୍ କରିଦେଲିନି ତ। ଏହି ଭୟକୁ କୁହାଯାଏ ଫୋମୋ। ଫୋମୋ ଅର୍ଥ ଫିଅର୍ ଅଫ୍ ମିସିଂ ଆଉଟ୍। ସମାଜଶାସ୍ତ୍ର କହି ମାନବ ସ୍ୱଭାବରେ ତୁଳନା ଆଉ ସ୍ୱୀକୃତିର ଆଶା ରଖିବା। ଫୋମୋ କେବଳ ଆମର ମନକୁ ନୁହେଁ, ଆମ ଆତ୍ମବିଶ୍ୱାସ, ଆମର ସମ୍ପର୍କ, ଶାନ୍ତି ସବୁ ଖାଇ ସଫା କରିଦେଲାଣି। ଆଜିର ମାନବ ଅନ୍ୟର ଭାବନାକୁ ମାନଦଣ୍ଡ କରି ନେଇ ସାରିଲାଣି, ନିଜକୁ ଅଣଦେଖା କରିଦେଲାଣି। ଫୋମୋକୁ ଜିତିବାକୁ ହେଲେ ଡିଜିଟାଲ ଡିଟକ୍ସ କରନ୍ତୁ। ନିଜର ଲକ୍ଷ୍ୟ ତାକୁ ନିଜେ ସ୍ଥିର କରନ୍ତୁ। ଅନ୍ୟର ପୋଷ୍ଟରେ ନୁହେଁ, ଜୟ ଅଫ୍ ମିସିଂ ଆଉଟ୍। ଯାହା ମିସ୍ ହେଇଯାଇଛି ତାକୁ ନେଇ ଅଶାନ୍ତି ହୁଅନ୍ତୁ ନାହିଁ, ଶାନ୍ତିର ସହିତ ସ୍ୱୀକାର କରନ୍ତୁ। ମନେ ରଖନ୍ତୁ, ନିଜ ଜୀବନକୁ ମପାଯାଏ ନାହିଁ ଅନ୍ୟର ହାଇଲାଇଟ୍ସରେ, ମପାଯାଏ ନିଜର ଅନୁଭବ, ନିଜର ଯାତ୍ରାରେ।